ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ମୁଁ ଯେଭଳି ଆପଣଙ୍କୁ କହିଥିଲି ଯେ ବହୁତ ସାରା ଆପଣଙ୍କ ପାଇଁ ରିକମେଣ୍ଡ ଅଛି, ପାଖାପାଖି ଆପଣଙ୍କ ପାଇଁ ରିକମେଣ୍ଡ ରହିଛି 800 ଆପଣଙ୍କର 78 ପୋଷ୍ଟ ରହିଛି, ସେ ବାବଦରେ ଆଲୋଚନା କରିବା। ତ ଭିଡ଼ିଓକୁ ଆଗକୁ ବଢ଼ାଇବା। ଆପଣଙ୍କର ଗୋଟେ ସ୍ପେସିଫିକ୍ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ପୋଷ୍ଟ ଆସୁଛି ଅଳ୍ପ କିଛି, ଏବଂ ଆଉ କିଛି ହୋଲ୍ ଷ୍ଟେଟ୍ ୱାଇଜ୍ ଆପଣଙ୍କର ପୋଷ୍ଟ ଆସିବା ଯାଉଛି, ସେ ବିଷୟରେ ଡିଟେଲ୍ ଇନଫର୍ମେସନ୍ ଆପଣଙ୍କୁ ଦେବି। ତେବେ ଆପଣ ଦେଖନ୍ତୁ, ଆପଣଙ୍କର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କର ଏଇ ଚିଠିଟି ରହିଛି, ଗଭର୍ଣ୍ଣମେଣ୍ଟ ଓଡ଼ିଶା ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ 17 ଜୁନ୍ରେ ଚିଠି ହେଇଛି। ଓକେ, ତ ନିଶ୍ଚିତ ଭାବେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଆଣ୍ଡ ଯଦି ଆପଣ ଆଗରୁ ଆମକୁ ଜାଣିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିନେବେ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିପାରିବ। ଦେଖନ୍ତୁ, ଆକାଉଣ୍ଟାଣ୍ଟ ଜେନେରାଲ ଆପଣଙ୍କର କୁ ଚିଠି ଯାଇଛି ଆପଣଙ୍କର। ଓକେ, ତ ଏଇଟା କ'ଣ ଯାଇଛି ନା, କ୍ରିଏସନ୍ ଅଫ 433 ଆର୍ଆଇ ପୋଷ୍ଟ ଆଣ୍ଡ ଏଆର୍ଆଇ ପୋଷ୍ଟ ଆଉ ନ୍ୟୁଲି କ୍ରିଏଟେଡ୍ 433 ଆପଣଙ୍କର ଆର୍ଆଇ ସର୍କଲରେ, ଅର୍ଥାତ୍ ଆପଣଙ୍କର ଏଠି 433ଟି, ଏଠି 433ଟି, ଅର୍ଥାତ୍ ଆପଣଙ୍କର 866 ପୋଷ୍ଟ କ୍ରିଏଟ୍ ହେଉଛି। ଏବଂ ଆ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆପଣ ଯେଉଁ ରିକ୍ରୁଟମେଣ୍ଟ ଦେଖାଇବି ସେଠି ଆପଣଙ୍କର 12ଟି ପୋଷ୍ଟ 12ଟି ପୋଷ୍ଟ କ୍ରିଏଟ୍ ହେଉଛି, ଅର୍ଥାତ୍ ଆପଣଙ୍କର 868 ପୋଷ୍ଟ ଆପଣଙ୍କର କ୍ରିଏଟ୍ ହେଇଯାଉଛି। ଓକେ, ତ ଦେଖନ୍ତୁ ଆପଣଙ୍କର ଏଠି ଏଠି କୁହାଯାଉଛି ଯେ ଆପଣଙ୍କର 433ଟି ପୋଷ୍ଟ କ୍ରିଏଟ୍ କରିବା ପାଇଁ ବିଭିନ୍ନ ଆର୍ଆଇ ସର୍କଲରେ, ନ୍ୟୁଲି ଆପଣଙ୍କର ଯେଉଁ କ୍ରିଏଟେଡ୍ ଆର୍ଆଇ ସର୍କଲରେ, ତ ରେଭିନ୍ୟୁ ଇନ୍ସପେକ୍ଟର ଆପଣଙ୍କର ଯେଉଁ ଗ୍ରୁପ୍ ବି ରାଙ୍କ୍ ବି ଅଫିସର ଆପଣଙ୍କର ରହିଛି 433ଟି, ଯାହାର ଦରମା ରହିଛି 16,800 ଏବଂ ପର୍ ମନ୍ଥ, ଆଣ୍ଡ ଆପଣଙ୍କର ଏଆର୍ଆଇ ରହିଛି 433ଟି ଏବଂ ଏଠି ଆପଣଙ୍କର ରହିଛି ମନ୍ଥଲି ରେଭିନ୍ୟୁ ରହିଛି 8,800 ଟଙ୍କା ପର୍ ମନ୍ଥ। ଦେଖନ୍ତୁ ଏଇଠି ଆପଣଙ୍କର ଚାର୍ଜ ସବୁ ଆପଣଙ୍କର ପୋଷ୍ଟ ହେବ ଆପଣଙ୍କର ତହସିଲ ଅଣ୍ଡର୍ରେ ଆପଣଙ୍କୁ କ୍ରିଏଟ୍ କରାଯିବ। ଓକେ, ତ ଆପଣ ଦେଖନ୍ତୁ ରିକ୍ରୁଟମେଣ୍ଟ ରହିଛି ଆର୍ଆଇ ଆଣ୍ଡ ଏଆର୍ଆଇର ଗଭର୍ଣ୍ଣମେଣ୍ଟ ଓଡ଼ିଶା ତରଫରୁ ଆପଣଙ୍କୁ ଆସିଯିବ, ଯେତେବେଳେ ଏଇଟା ଫାଇନାନ୍ସ ଡିପାର୍ଟମେଣ୍ଟରୁ ସାଙ୍କ୍ସନ୍ ହେଇକି ଆସିଯିବ। ତାପରେ ତ କଣ୍ଟ୍ରାକ୍ଚୁଆଲ ଆପଣଙ୍କର ଏଇଟା ରହିବ ଫାଷ୍ଟ, ଦେନ୍ ଆପଣଙ୍କର ରେଗୁଲାର ତାପରେ କରାଯିବ, ରେଗୁଲାର କରାଯିବ ତାପରେ। ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ 17 ଜୁନ୍ରେ ଯାହା ଯାଇଛି ଅର୍ଡ଼ର ଯାଇଛି, ସେ ଅର୍ଡ଼ର ଅନୁସାରେ ଆପଣଙ୍କର ଏଠି ଯଦି ପୋଷ୍ଟ ଆପ୍ରୁଭାଲ୍ ହେଉଛି, ଦେନ୍ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖିବାକୁ ମିଳିବ ଏଇ ସବୁଯାକ ପୋଷ୍ଟ ବହୁତ ଶୀଘ୍ର। କିନ୍ତୁ ସ୍ପେସିଫିକ୍ ଆପଣ ଦେଖିପାରୁଥିବେ କେଉଁ କେଉଁ ରିଜନ୍ କେତେ କେତେ ପୋଷ୍ଟ ରହିଛି, ମୁଁ ଆପଣଙ୍କୁ ଦେଖାଉଛି। ଅନୁଗୁଳ ଆପଣ ଦେଖନ୍ତୁ, ବିଭିନ୍ନ ରିଜନ୍ରେ ଡିଫରେଣ୍ଟ ପୋଷ୍ଟ ରହିଛି, ଅନୁଗୁଳ ଆପଣଙ୍କର ପୋଷ୍ଟ ଆପଣଙ୍କୁ ଦେଖାଉଛି। ତ ଅନୁଗୁଳ ଆପଣ ଦେଖିପାରୁଥିବେ ଆପଣଙ୍କର ତହସିଲ ରହିଛି କେତେଟା, ଏବଂ ଆପଣଙ୍କର ସବୁ ତହସିଲ ଅଣ୍ଡର୍ରେ କେତେ କେତେ ପୋଷ୍ଟ ରହିଛି, ବାଲେଶ୍ୱର ସେହିଭଳି, ଦେନ୍ ବରଗଡ଼ର, ଦେନ୍ ଭଦ୍ରକର ଆପଣଙ୍କର, ଦେନ୍ ଆପଣଙ୍କର ବଲାଙ୍ଗୀର, ଦେନ୍ ରହିଛି ଆପଣଙ୍କର ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଦେନ୍ ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, ଦେନ୍ ଆପଣଙ୍କର କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସବୁ ଜିଲ୍ଲା 30ଟି ଜିଲ୍ଲାରେ ଆପଣଙ୍କର ପୋଷ୍ଟ ଅଛି। ଓକେ, ତ ନିଶ୍ଚିତ ଭାବରେ ଆପଣଙ୍କୁ ବଡ଼ ଉଦାହରଣ ରିକ୍ରୁଟମେଣ୍ଟ ଦେଖିବାକୁ ମିଳୁଛି, ମିଳିବାକୁ ଯାଉଛି ଆଗାମୀ ଦିନରେ। ଏବଂ ତା ସହିତ ସ୍ପେସିଫିକ୍ ଯେଉଁ ଡିଷ୍ଟ୍ରିକ୍ଟ ମୁଁ ଆପଣଙ୍କୁ କହୁଥିଲି ପୋଷ୍ଟ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିନେବେ, ଚାଲନ୍ତୁ ଦେଖିନେବା। ଦେନ୍ ଆପଣ ଦେଖନ୍ତୁ ଏଠି ବରଗଡ଼ ରହିଛନ୍ତି କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ବରଗଡ଼ ତରଫରୁ 4/6 ଆପଣଙ୍କର ପ୍ରକାଶ ପାଇଛି ଏଇ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି। ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର ଯେଉଁମାନେ ଅଛନ୍ତି କଣ୍ଟ୍ରାକ୍ଚୁଆଲ ରିଏନ୍ଗେଜମେଣ୍ଟ କରାଯିବ, ରେଭିନ୍ୟୁ ଇନ୍ସପେକ୍ଟର ଅମିନ ଅଣ୍ଡର ବରଗଡ଼ ଡିଷ୍ଟ୍ରିକ୍ଟ ଆପଣଙ୍କର ବରଗଡ଼ରେ। ତ ଏଠି ଆପଣ ଦେଖନ୍ତୁ ଆପଣଙ୍କର 6ଟି ପୋଷ୍ଟ ରହିଛି, ରେଭିନ୍ୟୁ ଇନ୍ସପେକ୍ଟର ଏବଂ ଅମିନ ଆପଣଙ୍କର 6ଟି ପୋଷ୍ଟ ରହିଛି। ତ ଏଲିଜିବିଲିଟି କ୍ରାଇଟେରିଆ ଅନୁସାରେ ଯେଉଁ ଭ୍ୟାକାଣ୍ଟ ପୋଷ୍ଟ ଅଛି ସେଠି ରିଟାୟାର୍ଡ ରେଭିନ୍ୟୁ ଇନ୍ସପେକ୍ଟର ଆପଣଙ୍କର ଜଏନ୍ କରିବେ। ଏଇଟା ମୁଁ ଆପଣଙ୍କୁ ସ୍ପେସିଫିକ୍ ଗୋଟେ ଭିଡ଼ିଓ କରି ଅଲରେଡି କହିସାରିଥିଲି, ଯେତେବେଳେ ପୋଷ୍ଟ ବାହାରିଥିଲା ସାଙ୍ଗେ ସାଙ୍ଗେ କହିସାରିଥିଲି, ଅର୍ଥାତ୍ ଏଠି ଆପଣଙ୍କର ଫ୍ରେଶ୍ ପିଲା ଆପ୍ଲାଏ କରିପାରିବେ ନାହିଁ, କିନ୍ତୁ ଯେଉଁଟା ଆପଣଙ୍କର ମୁଁ 433 ଏବଂ ପୁଣି 433 ଆପଣଙ୍କର 866 ପୋଷ୍ଟ କ୍ରିଏଟ୍ ହେବାକୁ ଯାଉଛି, ସେଠି ଫ୍ରେଶ୍ ପିଲା ଆପ୍ଲାଏ କରିପାରିବେ। ଆପଣ ନିଶ୍ଚିନ୍ତ ରୁହନ୍ତୁ, ପୋଷ୍ଟ ଯଦି ଫାଇନାନ୍ସ ଆପ୍ରୁଭାଲ ଯେତେବେଳେ ଯାଏ ସେତେବେଳେ ସମ୍ପୂର୍ଣ୍ଣ ହେଇପାରେ, କିଛି କ୍ୟାନସେଲ୍ ହେଇପାରେ, ଆଦୌ କ୍ୟାନସେଲ୍ ହେଇପାରେ, ସେଇଟା କହିହେବନି, କିନ୍ତୁ ଯଦି ଆପ୍ରୁଭାଲ ହେଉଛି ଦେନ୍ ଆପଣଙ୍କୁ ପୋଷ୍ଟ ଦେଖିବାକୁ ମିଳିବ। ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ଖୁସି ଖବର। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କିଛି ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ତେଣୁ ନିଶ୍ଚିତ ଆପଣ ଏନ୍ସିଓର କରନ୍ତୁ ଆପଣ ଭିଡ଼ିଓଟିକୁ ଲାଇକ୍ କରୁଛନ୍ତି ଏବଂ ସମସ୍ତଙ୍କୁ ଶେୟାର କରୁଛନ୍ତି। ପୁଣି ଆପଣଙ୍କ ସହ ଦେଖା ହେବ ଏକ ନୂଆ ଭିଡ଼ିଓରେ, ସନ୍ଧ୍ୟା ଦିଅନ୍ତୁ।